ଦେଖନ୍ତୁ ଆଜି ସକାଳୁ ସକାଳୁ କୁକୁଡ଼ା ମାନଙ୍କର ଖାଇବା ବ୍ୟବସ୍ଥା କରାଯାଉଛି। ଏଟା ଆମର ବର୍ତ୍ତମାନ ବ୍ରିଡର ଅଛି। ଇଏ ପୁଣି ଗୋଟେ ନୂଆ ବ୍ରିଡର ଅଛି ଆଗକୁ। ଏପଟେ ପୁଣି ଗୋଟେ ଅଛି ହାଇ ଫ୍ଲାଏରେ ଫିମେଲଟି ଅଛି। ୟାକୁ ଏବେ ମକା ପାଣିରେ ଓଦା କରିକି ଖାଇବା ପାଇଁ ଦିଆଯାଉଛି। ଇଏ ହେଉଛି ଆଜି ସକାଳର ଖାଇବା। ଆପଣମାନଙ୍କୁ ଯଦି କୌଣସି ଚିକ୍ସ ଦରକାର ଅଛି ତାହେଲେ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ ନମ୍ବର ଡେସ୍କ୍ରିପସନରେ ଅଛି। ୟା ପରେ ଆମର ୟାଠୁ ଛୋଟ ସାଇଜର ଚିକ୍ସ ବାହାରିବ ସବୁ।